ଗରିବଙ୍କ ପାଇଁ ସରକାରଙ୍କର ଅନେକ ଯୋଜନା। ସବୁ ଯୋଜନା ଭିତରେ ଗରିବଙ୍କ ଟଙ୍କିକିଆ ଚାଉଳ ସରକାରଙ୍କୁ ବଡ଼ ସଫଳତା ଦେଇ ଆସିଛି। କାରଣ ଗରିବ ଲୋକେ ହାତ ପାହାନ୍ତାରେ ଟଙ୍କିକିଆ ଚାଉଳ ପାଉଛନ୍ତି। ହେଲେ ସରକାରଙ୍କର ଅନେକ ଯୋଜନା ଏମିତି ବି ଅଛି ଯାହା ଗରିବଙ୍କ ପାଖରେ ଏ ଯାଏଁ ପହଞ୍ଚି ପାରିନାହିଁ, ଯାହାଫଳରେ ନିରୀହ ଗରିବ ହଟହଟା ହୁଏ। ଯେମିତି ବଲାଙ୍ଗୀର ଜିଲ୍ଲା ତୁରେକେଲା ବ୍ଲକରେ ଥିବା ଏହି ପାହାଡ଼ ଜଙ୍ଗଲ ଘେରା ଗାଁ, ଯେଉଁ ଗାଁର ନାଁ ଡଙ୍ଗାମରା। ବଲାଙ୍ଗୀର ଜିଲ୍ଲାର ଉପାନ୍ତ ତୁରେକେଲା ବ୍ଲକ ବଡ଼ଡକଲା ପଞ୍ଚାୟତର ଏହି ଗାଁର ନାଁ ହେଉଛି ଡଙ୍ଗାମରା। ଆଜିକୁ ଦୀର୍ଘ ବର୍ଷ ତଳେ ଏହି ପଞ୍ଚାୟତ ତଥା ଏହାର ଆଖପାଖ ଗାଁରୁ ଲୋକେ ଆସି ଏଠାରେ ବସତି ସ୍ଥାପନ କରିଥିଲେ। ଡଙ୍ଗାମରା ଗାଁରେ ପ୍ରାୟ 40 ପରିବାର ରହୁଛନ୍ତି। ଏଥିମଧ୍ୟରୁ କିଛି ପହରିଆ ସମ୍ପ୍ରଦାୟର ପରିବାର ଥିବାବେଳେ ବାକିତକ ଆଦିବାସୀ ପରିବାର। ଗ୍ରାମବାସୀମାନେ ବିଭିନ୍ନ କିସମର ଚାଷ କରି ଜୀବିକା ନିର୍ବାହ କରନ୍ତି। ଗାଁକୁ ଯିବାକୁ ହେଲେ ବଡ଼ଡକଲା ଗାଁରୁ ଡମନିଚୁଆ ଗାଁ ରାସ୍ତା ଦେଇ ଜଙ୍ଗଲ ଭିତରେ ଆଉ ଜଙ୍ଗଲୀ ରାସ୍ତା ଦେଇ ପାହାଡ଼ ଉପରକୁ ଚାଲି ଚାଲି ଯିବାକୁ ପଡ଼େ। 3 କିଲୋମିଟର ଜଙ୍ଗଲ ରାସ୍ତାରେ ଗଲାପରେ ପାହାଡ଼ ଉପରେ ରହିଛି ଏହି ଡଙ୍ଗାମରା ଗାଁ। ପ୍ରଶାସନ ପକ୍ଷରୁ ଏହି ଗାଁକୁ ରାସ୍ତା ନିର୍ମାଣ କରାଯାଇନଥିବା ଯୋଗୁଁ ପାଦରେ ଚାଲି ଚାଲି ଜମି ହିଡ଼ ଏବଂ ନାଳ ପାର କରି ଯିବାକୁ ପଡ଼େ। ଗାଁକୁ ରାସ୍ତା ନଥିବାରୁ ବିଶେଷ କରି ରୋଗୀ ଓ ଗର୍ଭବତୀ ମହିଳାମାନଙ୍କୁ 4 କିଲୋମିଟର ଦୂର ନୂଆପଡ଼ା ଜିଲ୍ଲାର ଭରୁଆମୁଣ୍ଡାକୁ ଭାରରେ ବୋହି ବୋହି ନେବା ପରେ ସେଠାରୁ ଗାଡ଼ି ମୋଟର ବ୍ୟବସ୍ଥା କରି କୋମନା ପ୍ରାଥମିକ ଚିକିତ୍ସାଳୟକୁ ନିଆଯାଇଥାଏ। ଗାଁରେ ପିଲାମାନଙ୍କ ପାଇଁ ଅଙ୍ଗନବାଡ଼ି ବା ବିଦ୍ୟାଳୟର ସୁବିଧା ନାହିଁ, ତେଣୁ ଏହି ଭରୁଆ ମୁଣ୍ଡାକୁ ଚାଲି ଚାଲି କିଛି ପିଲା ଗାଁରୁ ଯାଉଛନ୍ତି। ଆଦିବାସୀ ଅଧ୍ୟୁଷିତ ଏହି ଗାଁର ଲୋକେ ସରକାରଙ୍କର ଟଙ୍କିକିଆ ଚାଉଳ ପାଇଁ 3 କିଲୋମିଟର ପାହାଡ଼ ଡେଇଁ ବହୁତ କଷ୍ଟରେ ବଡ଼ଡକଲା ପଞ୍ଚାୟତ ତଳକୁ ଆସିଲେ ଚାଉଳ ନେଉଛନ୍ତି। ବଡ଼ଡକଲା ଗ୍ରାମ ପଞ୍ଚାୟତର ଡଙ୍ଗାମରା ବୋଲି ଆମ ଜଙ୍ଗଲ ପାହାଡ଼ରେ ଗାଁ ଅଛି। ଆମ ପାଇଁ ବହୁତ ଅସୁବିଧା, ରୋଡ଼ ରାସ୍ତା ନାହିଁ। ଆଜିକ 1975-82 ସାରୁ ବସବାସ କରି ଚାଲି ଆସୁଅଛୁ। ସରକାର ସ୍ୱୀକୃତି ଅନୁଯାୟୀ ଜଙ୍ଗଲ ଜମି ପଠାଇ ପାଇଅଛୁ। ଜରେ ମୁଡ଼େ ହେଲେ ହସ୍ପିଟାଲ କୋମନା ନୂଆପଡ଼ା ଡିଷ୍ଟ୍ରିକ୍ଟ କୋମନା ବ୍ଲକ ପଞ୍ଚାୟତକୁ ଆମେ ହସ୍ପିଟାଲ ପାଖକେ ବୋହି ନେଉଛୁ। ଗାଡ଼ି ଫାଡ଼ି ଚଲିବି ନାହିଁ। ଆମେ ବ୍ଲକରେ ଯାଇ ବିଡ଼ୁକେ ବି ଜଣାଇଛୁ, ବିଡ଼ୁ ବି ରାସ୍ତା କରାଯିବା ବୋଲିକରି କହିଛ, ସେନେ ବି ନେଇ ହେଇପାର୍ବା। ଆମର ଅସୁବିଧା ଡଙ୍ଗାମରାତି ତ ବହୁତ ଅସୁବିଧା ଆଜ୍ଞା। ପାହାଡ଼ ଯେନ୍ ଗଲେ ବି କୁମନା ଗଲେ ବି ପାହାଡ଼, ଆର ବଡ଼ୁକୁଲା ଗଲେ ବି ପାହାଡ଼, ଏନ୍ତା ଡଙ୍ଗର ଖୋଲେ ତ ବସିଛୁ। ସେନେ କୁମନା ବ୍ଲକ ବି 3 କିଲୋମିଟର, ବଡ଼ୁକୁଲା ବି 3 କିଲୋମିଟର ଆଜ୍ଞା। ସେ ପାହାଡ଼ ନା ଚଢ଼ି ଚଢ଼ି କରି ଆସୁଛୁ, ବହୁତ କଷ୍ଟରେ ଆମେ ଭୋଗ କରୁଛୁ ଆଜ୍ଞା। ସେନ ବଡ଼ୁକୁଲାରୁ ଚାଉଲ ବି ଆଣୁଛୁ ପଞ୍ଚାୟତରୁ, ଯେ ଥେବି ଥେବି କରି 3 ଥର ବି ଥେପସୁଁ, ଆର ଚୁଲ୍କେ ଫେର ଆନ୍ସୁଁ ଆଜ୍ଞା ଏତେ କଷ୍ଟରେ। ଆର ପୋଡ଼ାପୋଡ଼ି ତ ଛୁଆମାନଙ୍କେ ବି ରଖି ଦେଖନ କୁମନା ବ୍ଲକରେ, ଏ କୁମନା ସ୍କୁଲରେ। ଖାଲି ଯେ ରାସ୍ତା ସମସ୍ୟା ତାହା ନୁହେଁ, ମୌଳିକ ସୁବିଧାରୁ ବଞ୍ଚିତ ହେଉଛନ୍ତି ଏ ଗାଁ ଲୋକେ। ଗାଁରେ ନଳକୂପ ନାହିଁ, ଆଲୋକ ନାହିଁ। ଆଜିର ଏହି ଆଧୁନିକ ଯୁଗରେ ବିଜୁଳି ନଥିବାରୁ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବର୍ଷା ଦିନେ ପାଠପଢ଼ା ଠପ୍ ହୋଇଯାଇଛି। ରାସ୍ତା ଯୋଗୁଁ ପରିବାର ବର୍ଗ ପିଲାମାନଙ୍କୁ ଛାଡ଼ୁନାହାନ୍ତି, ଯାହାଫଳରେ ପିଲାମାନଙ୍କର ଭବିଷ୍ୟତ ଏକ ପ୍ରକାରର ଅନ୍ଧକାର ହୋଇପଡ଼ିଛି। ଡଙ୍ଗାମରାବାସୀ କହିବା ଅନୁସାରେ ନିର୍ବାଚନ ବେଳେ ଅନେକ ନେତାଙ୍କର ଲୋକମାନେ ଗାଁକୁ ଆସିଥାନ୍ତି, ଭୋଟ ପାଇଁ ଭିକ୍ଷା କରିଥାନ୍ତି, ହେଲେ କିଛି ସୁଫଳ ମିଳିନଥାଏ। ତେବେ ଏ ନେଇ ତୁରେକେଲା ବିଡିଓଙ୍କୁ ପଚାରିବାରୁ ସେ ଗାଁର ସମସ୍ୟା ବିଷୟରେ ଅବଗତ ଥିବାବେଳେ ଯାହା କିଛି ସରକାରୀ ସାହାଯ୍ୟ ସହଯୋଗ ହୋଇପାରିବ ତାହା କରାଯିବ ବୋଲି କହିଛନ୍ତି। ସୁବିଧା ନିନାଗୁ ଖୁବ ଅସୁବିଧା ହେ, ପେନ୍ ନି, ରାସ୍ତା ନି, କିଛୁ ନି, ପିଲା ଛୁଆକେ ବି ପାଠ ପଢ଼ାବାକେ ପଠାବାକେ ଡରୁଛୁଁ, ଭାଲୁ ବାଘ ବୋଲିକରି। ଆରୁ ତମର ପାହାଡ଼କେ ଚଗି କରି ଯାଉଛୁଁ, ଚଉଲାନି ଜର ମୁଡ଼ ହେଲେ ବି ହଉ ଯାଉଛୁ ନା, ଆର୍ କିଆ କର୍ମୁ, ଡୋଲା ବାହାର କରସୁଁ, ବହି ନେସୁଁ ଭାଗେ କେ, ଆରୁ ନେସୁଁ ଡାକ୍ତରଖାନା, ଯାଏସୁଁ 3-4 କିଲୋ ହଉସେ। ଖୁବ୍ ଅସୁବିଧା ହେ ଆମର୍, ପାନି ବି ନିନା, ପାନି ଆନି ଯାଉସୁଁ ଯେ ଜୋରା ଧରିକରି ଆନୁସୁଁ, ମୁଡ଼େ ବହି କରି ଆନୁସୁଁ, କେତେ କଷ୍ଟ ତି ଆନୁସୁଁ। ସେ ଡଙ୍ଗାମରା ପଞ୍ଚାୟତ ଆମେ ଦ୍ୱିତୀୟ ଦିନରେ ଗଲୁଣୁ। ସେ ଗାଁର ଲୋକମାନେ ପାଣି ଯେଉଁଟା ସେମାନେ ପାହାଡ଼ ଉପରେ ଅଛନ୍ତି, ସେଠି ପାଣି ଟ୍ୟୁବୱେଲ୍ ମେସିନ୍ ଯାଇପାରୁନି।
ଆମେ ତାକୁ ରିଙ୍ଗ ୱେଲ୍ କରିବା ପାଇଁ ସରପଞ୍ଚ ବି କହିଛୁ, ସେମାନେ ସେଠି କରିବେ ବୋଲି ଏ ବର୍ଷ ଆକ୍ସନ୍ ପ୍ଲାନ୍ ରଖିଛନ୍ତି। ବାକି କାର୍ଡ଼ କାର୍ଡ଼ ହେଲା ଆମର ଯେଉଁମାନଙ୍କର କାର୍ଡ଼ ତ ଯେଉଁମାନଙ୍କ ଏଣ୍ଟ୍ରି ହେବ ସେମାନଙ୍କର ତ ଏଣ୍ଟ୍ରି ହେଉଛି। ଆଉ ମୌଳିକ ସୁବିଧା ଭିତରେ ଆମର ଭତ୍ତା, ଭତ୍ତା ପାଇଁ ମୁଁ BSSକୁ ରିସେଣ୍ଟଲି ତାଙ୍କୁ କହିଥିଲି ଯେ ତାଙ୍କ ପଞ୍ଚାୟତରେ ଯେତେ ସେଇ ଗାଁରେ ଯେଉଁ ଲୋକ ଯେତିକି ଅଛନ୍ତି ଏଲିଜିବୁଲ ଲୋକ ଅଛନ୍ତି ତାଙ୍କର ଗୋଟେ ଲିଷ୍ଟ ତିଆରି କର। ସେମାନେ ଯେହେତୁ ଏଠିକି ଆସେସିବୁଲ ଆସିପାରୁନାହାନ୍ତି, ବ୍ଲକ ହେଡ଼କ୍ୱାର୍ଟରକୁ ଆସିପାରୁନାହାନ୍ତି କି ତାଙ୍କର ଜାଣିପାରୁନାହାନ୍ତି, ତେଣୁ ସେମାନଙ୍କର ନାଁ ଗୁଡ଼ାକ ନିକଷ୍ଟ ଯେଉଁଟା ଆମର ରହିଛି ଜନସେବା କେନ୍ଦ୍ର ରହିଛି ବା ମୋ ସେବା କେନ୍ଦ୍ର ରହିଛି ସେଇଠି ତାଙ୍କ ନାଁ ଗୁଡ଼ାକ ରେଜିଷ୍ଟ୍ରେସନ କରିଦିଅନ୍ତୁ। ସେଇଟା ତ ପଞ୍ଚାୟତ ଅଫିସରେ ଚାଉଳ ଡିଷ୍ଟ୍ରିବ୍ୟୁସନ ସେଣ୍ଟରଟା ହେଇଛି, ସେଠି ସବ୍ ସେଣ୍ଟର କରିବା ପାଇଁ ଯଦି ଆମେ କହିବୁ ଯେ ସେଠି ଯାଇକି ଦେବା ପାଇଁ ଗାଡ଼ି ନେଇକି ତାଙ୍କୁ ସେଇଠି ଗୋଟେ ଆଉ ଗୋଟେ ସବ୍ ସେଣ୍ଟର କରାହବ ବୋଲେ ଦେଖିବା, ଆମେ ମୁଁ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନର ଆଟେନସନ ନେବି, ଯଦି ସେ ଯଦି ଆଲାଉ କରିବେ ଯେ ସେଠି ନେଇକି ଦେଇପାରିଲେ ହେବ। ତେବେ ତୁରନ୍ତ ପ୍ରଶାସନ ସମସ୍ତ ସମସ୍ୟାର ସମାଧାନ ପାଇଁ ପଦକ୍ଷେପ ଗ୍ରହଣ କରିବାକୁ ଗାଁ ଲୋକେ ଦାବି କରିଛନ୍ତି। କଣ୍ଟାବାଞ୍ଜିରୁ ଦୀପକ ଯାଦବଙ୍କ ରିପୋର୍ଟ, କେ ନ୍ୟୁଜ୍, ଓଡ଼ିଶା।